ପ୍ରଥମଂ ଶୈଳପୁତ୍ରୀତି ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀ ଚ ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଶୁଭ ଆଶିନର ଆଗମନରେ ପବନରେ ତାଳେ ତାଳେ ନାଚି ଯାଉଥିବା କାଶତଣ୍ଡି ଫୁଲ ମଥା ନୁଆଇଁ ପ୍ରଣାମ କରୁଥାଏ ମା ଦୁର୍ଗାଙ୍କ ଶୁଭ ଆଗମନକୁ ସ୍ୱାଗତ କରିବା ପାଇଁ। ସେହି ଅବସରରେ ମା ଦୁର୍ଗାଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି ଆଉ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହି ଅଧ୍ୟାୟରେ ଶାରଦୀୟ ଦୁର୍ଗା ପୂଜା ଉପସ୍ଥିତ ହୋଇଯାଇଛି। ଜାଗା ଜାଗା ମାଙ୍କ ଆଗମନର ପ୍ରସ୍ତୁତି ସୁରୁ ହୋଇସାରିଛି। ମା ଦୁର୍ଗାଙ୍କର ଆରାଧନା ପାଇଁ ନବଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଯଦିଓ ଆମ ଓଡ଼ିଶାରେ ନବଦିନାତ୍ମକ ଦୁର୍ଗା ପୂଜା ହୁଏ ନାହିଁ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ତ୍ରିଦିନାତ୍ମକ ଦୁର୍ଗା ପୂଜା ହୁଏ, କିନ୍ତୁ କେତେକ ଦେବୀ ପୀଠରେ ନବଦିନାତ୍ମକ ଦୁର୍ଗା ପୂଜା ହୋଇଥାଏ। ଏହି ନବଦିନାତ୍ମକ ଦୁର୍ଗା ପୂଜାରେ ମା ଦୁର୍ଗା ନଅ ରୂପରେ, ନଅ ନାମରେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏଥିପାଇଁ 9 ଦିନରେ ମା ଦୁର୍ଗାଙ୍କୁ ନଅ ନାମରେ, ନଅ ସ୍ୱରୂପରେ ଆରାଧନା କରାଯାଇଥାଏ। ଯଦିଓ ଆମ ଓଡ଼ିଶାରେ ମା ଦୁର୍ଗାଙ୍କର 3 ଦିନରେ ଆରାଧନା କରାଯାଏ, ତେଣୁ ସେହି 3 ଦିନରେ ମଧ୍ୟ ମାଙ୍କର ତିନି ନାମ, ତିନି ସ୍ୱରୂପରେ ଆରାଧନା କରାଯିବା ଉଚିତ। ମା ଦୁର୍ଗା ପ୍ରତିପଦାରେ ପୃଥିବୀ ପୃଷ୍ଠକୁ ଶୈଳପୁତ୍ରୀ ନାମରେ ଅବତରଣ କରନ୍ତି, ଯାହାକି ଦୁର୍ଗା ସପ୍ତଶତୀରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ପ୍ରଥମଂ ଶୈଳପୁତ୍ରୀତି ଦ୍ୱିତୀୟଂ ବ୍ରହ୍ମଚାରିଣୀ। ଦ୍ୱିତୀୟ ଦିନରେ ମା ଦୁର୍ଗା ବ୍ରହ୍ମଚାରିଣୀ ରୂପରେ ଧରାପୃଷ୍ଠକୁ ଆସିଥାନ୍ତି। ତେଣୁ ଦ୍ୱିତୀୟ ଦିନରେ ମା ଦୁର୍ଗାଙ୍କୁ ବ୍ରହ୍ମଚାରିଣୀ ନାମରେ ଆରାଧନା କରାଯାଇଥାଏ। ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ। ତୃତୀୟ ଦିନରେ ମାଙ୍କ ସ୍ୱରୂପ ଚନ୍ଦ୍ରଘଣ୍ଟା ସ୍ୱରୂପ ଥାଏ। ସେଦିନ ମାଙ୍କୁ ଚନ୍ଦ୍ରଘଣ୍ଟା ନାମରେ ଆରାଧନା କରିବା ସଙ୍ଗେ ସଙ୍ଗେ ଚତୁର୍ଥ ଦିନରେ ମାଙ୍କୁ କୁଷ୍ମାଣ୍ଡା ନାମରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପଞ୍ଚମଂ ସ୍କନ୍ଦ ମାତେତି ଷଷ୍ଠେ କାତ୍ୟାୟନୀତି ଚ। ପଞ୍ଚମ ଦିନରେ ମାଙ୍କର ନାମ ଥାଏ ସ୍କନ୍ଦ ମାତା। ସେ ତାଙ୍କ କୋଳରେ କାର୍ତ୍ତିକେୟଙ୍କୁ ଧରି ବିରାଜମାନ କରିଥାନ୍ତି। ତେଣୁ ସେଇଦିନ ମାଙ୍କୁ ସ୍କନ୍ଦମାତା ନାମରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଷଷ୍ଠୀ ଦିନରେ ମାଙ୍କ ସ୍ୱରୂପ କାତ୍ୟାୟନୀ ସ୍ୱରୂପ ଥାଏ। ସେଦିନ ମାଙ୍କୁ କାତ୍ୟାୟନୀ ନାମରେ ପୂଜା ଅର୍ଚ୍ଚନା କରାଯାଏ। ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ। ସପ୍ତମୀ ଦିନରେ ମାଙ୍କର ନାମ କାଳରାତ୍ରି ଥାଏ ଆଉ ଅଷ୍ଟମୀ ଦିନରେ ମାଙ୍କର ନାମ ମହାଗୌରୀ ନାମରେ ବିଖ୍ୟାତ ହେଇଥାଏ। ମାଙ୍କୁ ଅଷ୍ଟମୀ ଦିନରେ ମହାଗୌରୀ ନାମରେ ସ୍ମରଣ କରି ଆରାଧନା କଲେ ମା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ନବମୀ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବମୀ ଦିନରେ ମାଙ୍କ ନାମ ସିଦ୍ଧିଦାତ୍ରୀ ଥାଏ, କାରଣ ସେଇଦିନ ମା ସମସ୍ତଙ୍କର ମନୋକାମନାକୁ ସିଦ୍ଧ କରି ଅଭୟ ପ୍ରଦାନ କରନ୍ତି, ବର ପ୍ରଦାନ କରନ୍ତି। ସେଥିଲାଗି ନବମୀ ଦିନରେ ମାଙ୍କ ନାମ ସିଦ୍ଧିଦାତ୍ରୀ ହୋଇଥିବା କାରଣରୁ ସିଦ୍ଧିଦାତ୍ରୀ ନାମରେ ମା ଦୁର୍ଗାଙ୍କୁ ନବମୀରେ ପୂଜା ଅର୍ଚ୍ଚନା କଲେ ମା ଜଗଦମ୍ବା ଦୁର୍ଗା ଅତ୍ୟନ୍ତ ପ୍ରସନ୍ନ ହେଇ ସମସ୍ତ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିଥାନ୍ତି। ଯଦିଓ ଆମ ଓଡ଼ିଶାରେ ଆମେ 3 ଦିନ ଧରି ଦୁର୍ଗା ପୂଜା କରିଥାନ୍ତି ବା ତ୍ରିଦିନାତ୍ମକ ଦୁର୍ଗା ଆରାଧନା କରିଥାନ୍ତି, ସେହି 3 ଦିନରେ ମଧ୍ୟ ବା ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନରେ ମାଙ୍କୁ କାଳରାତ୍ରି, ମହାଗୌରୀ ଆଉ ସିଦ୍ଧିଦାତ୍ରୀ ନାମରେ ସ୍ମରଣ କରି ଆରାଧନା କଲେ ମା ଦୁର୍ଗା ପ୍ରସନ୍ନ ହେବେ। ଯେଉଁମାନେ ତ୍ରିଦିନାତ୍ମକ ଦୁର୍ଗା ପୂଜାରେ ମାଙ୍କୁ ଆରାଧନା କରୁଛନ୍ତି, ଏହି 3 ଦିନରେ ମାଙ୍କୁ କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ନାମରେ ସ୍ମରଣ କରି ଆରାଧନା କରନ୍ତୁ। ମା ଜଗଦମ୍ବା ତାଙ୍କର ଆଶିଷ କୃପା ଅଜାଡ଼ି ଦେବେ। ଏହି ବିଷୟବସ୍ତୁଟି ଯଦି ଆପଣମାନଙ୍କର ହିତ ଉପଯୋଗୀ ହୋଇଥାଏ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ବିଷୟବସ୍ତୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।